ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 25 ଅକ୍ଟୋବର ଶନିବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 5ଟା 39 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 12 ମିନିଟ୍। ଆଜିର ତିଥି କାର୍ତ୍ତିକ ଶୁକ୍ଲପକ୍ଷ ଚତୁର୍ଥୀ। ଆଜିର ନକ୍ଷତ୍ର ଅନୁରାଧାମଳ ନକ୍ଷତ୍ର। ଆଜି ମୂଳା ଭକ୍ଷଣ ନିଷେଧ। ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଚନ୍ଦ୍ର ନିଜ ରାଶିରେ ଥିବା କାରଣରୁ ମାନସିକ ସ୍ଥିତି ବିଶେଷ ଭଲ ରହିନପାରେ। ଭୁଲ ବୁଝାମଣା ହେତୁ ପରିବାରରେ କଳହର ଆଶଙ୍କା ରହିଛି। ଯାନବାହନରେ ତ୍ରୁଟି ଜନିତ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳକୁ ଯାଇପାରିବେ ନାହିଁ। ଆଶା କରିଥିବା କାର୍ଯ୍ୟଟିରେ ସଫଳତା ପାଇବା ସକାଶେ ବହୁତ ଶ୍ରମ ସ୍ୱୀକାର କରିବାକୁ ପଡ଼ିପାରେ। ଧନୀ ହେବେ, ମାତ୍ର କାହାରି ଅନୁଗ୍ରହରୁ କିମ୍ବା ଦାନରୁ କିମ୍ବା ଠକି ଭଣ୍ଡିରୁ ନୁହେଁ, ନିଜ ବଳାର୍ଜିତ ରୋଜଗାରରୁ ଧନୀ ହେବେ। ଚତୁଷ୍ପଦ ପ୍ରାଣୀ ଗୋ ମହିଷାଦି ପାଳନରୁ ଅନ୍ନ ପାନାଦି ସୁଖ ମିଳିବ। ଆଜିର ରବି ଓ ଚନ୍ଦ୍ରଙ୍କ ସ୍ଥିତି ପାରିବାରିକ ଖର୍ଚ୍ଚକୁ ବୃଦ୍ଧି କରିବା ସହ ସନ୍ତାନଙ୍କ ସମସ୍ୟା ବିଷୟରେ ଚିନ୍ତିତ କରାଇବ। ଚେଷ୍ଟା କରୁଥିବା ଦିଗରୁ ଅର୍ଥ ଲାଭ କରି ଖୁସି ହେବେ। ବନ୍ଧୁଙ୍କ ସହ ଆଲୋଚନା, ଯାନବାହନ ପରିବହନ, ଶିଳ୍ପ କ୍ଷେତ୍ରରେ ଶିଥିଳତା ଦେଖାଦେବ। ଅଶ୍ୱିନୀ ନକ୍ଷତ୍ର ଖଳ ଲୋକଙ୍କ କଥାକୁ ସତ୍ୟମଣି ଘର ଲୋକଙ୍କୁ ଭୁଲ ବୁଝିବେ। ବୃଷ ରାଶି, ରାହୁଙ୍କ ପ୍ରଭାବରୁ ବିଭିନ୍ନ ଝାମେଲା ଭିତରେ ଦେଇ ଯିବାକୁ ପଡୁଥିବାରୁ ପାରିବାରିକ ଶାନ୍ତି ହରାଇବେ। ବାକି ପଡ଼ିଥିବା କାମକୁ ଶେଷ କରିବାକୁ ଚିନ୍ତିତ ଥିଲାବେଳେ ନୂଆ କାମଟି ହାତକୁ ନେବାକୁ ପଡ଼ିପାରେ। ଦେଣନେଣ କାରବାରରେ କୌଣସି ବନ୍ଧୁଙ୍କ ସହ ମତାନ୍ତର ତୀବ୍ର ହେବାର ସୂଚନା ରହିଛି। ସରକାରୀ ସମର୍ଥକ ହେବେ। କବି ଭାବୁକ ହେବାର ସୂଚନା ମିଳୁଛି। ଜଣେ ବ୍ରହ୍ମବତ୍ ଭାବେ ଜନସାଧାରଣଙ୍କ ସମସ୍ୟା ହୋଇପାରନ୍ତି। ଆପଣଙ୍କ ଅନବଦ୍ୟ ରଚନା ଜନହିତକର ହେବ। ଆଜି ବନ୍ଧୁଙ୍କ ଆନୁଗତ୍ୟପୂର୍ଣ୍ଣ କଥାରେ ମନ ଖୁସି ହେବ। ଯାତ୍ରା କାଳରେ ଅଜଣା ଲୋକଙ୍କୁ ମନେଇବାରେ ସଫଳ ହେବେ। ରବିଙ୍କ ଦୁର୍ବଳତା ପାରିବାରିକ କ୍ଷେତ୍ର ସକାଶେ କୌଣସି ଅପୂର୍ଣ୍ଣତା ମନ ଦୁଃଖର କାରଣ ହୋଇପାରେ। କର୍ମକ୍ଷେତ୍ରରେ ଅନ୍ୟର କାନ କୁହା କଥା ଶୁଣି ପଦାଧିକାରୀ ଆପଣଙ୍କୁ ଭୁଲ ବୁଝିପାରନ୍ତି। ମିଥୁନ ରାଶି, ଅର୍ଥ ସମ୍ବନ୍ଧୀୟ ଆଲୋଚନାକୁ କେନ୍ଦ୍ର କରି ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଝଗଡ଼ା କରିବାକୁ ଚାହିଁ ବସିଥିବା ଲୋକଟିର ସାମ୍ନା କରିବାର ସାହସ ଜୁଟେଇ ପାରିବେ ନାହିଁ। ସନ୍ତାନଙ୍କ ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହମତିରେ କାମ କଲେ ଉପକୃତ ହେବେ। ନିଜର ସୁଖଦା ପତ୍ନୀଙ୍କ ବିଶେଷ ସହଯୋଗରୁ ଧନ ଅର୍ଜନର ପାରଦର୍ଶୀ ହେବେ। ରୌପ୍ୟ ସ୍ୱର୍ଣ୍ଣାଦି କ୍ରୟ କରି ଆର୍ଥିକ ସ୍ଥିତିକୁ ଦୃଢ଼ କରିପାରନ୍ତି। ସାଧୁସନ୍ଥଙ୍କ ସେବା କରି କଲ୍ୟାଣ ଭାଜନ ହେବେ। ଆକସ୍ମିକ ଭାବରେ ନିକଟ ସମ୍ପର୍କୀୟଙ୍କ ସହ ଆଲୋଚନାର ଭାଗ ନେଇପାରନ୍ତି। ସତର୍କତା ଅଭାବରୁ ଅର୍ଥ କିମ୍ବା କୌଣସି ଜିନିଷ ହରାଇ ବ୍ୟସ୍ତତା ଅନୁଭବ କରିବେ। ସଭା ସମିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବାରେ ସଫଳତା ପାଇବେ। ପାରିବାରିକ ସମର୍ଥନ କର୍ମ କ୍ଷେତ୍ରରେ ସହାୟକ ହେବାର ସୂଚନା ରହିଛି। କର୍କଟ ରାଶି, ଆଜି ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ବିବାଦୀୟ ସ୍ଥିତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟ ହୋଇପାରେ। କର୍ମକ୍ଷେତ୍ରରେ ସାମୟିକ ବ୍ୟତିକ୍ରମ ଲାଗି ରହିଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। ସହକର୍ମୀଙ୍କ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ସରକାରୀ ସ୍ତରରୁ ଋଣ ସୂତ୍ରରେ ଅର୍ଥ ଲାଭ କରିବେ। ମେଧାବୀ ହେବେ। କ୍ଷିପ୍ରରୁ କ୍ଷିପ୍ରତର ହେବାର ଗତି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ସହଜ ସୁଲଭ ଭାବେ ସମ୍ପାଦିତ କରିପାରନ୍ତି। ସୁକର୍ମୀ ହେବେ। ଗୁପ୍ତ ଧନ ପ୍ରାପ୍ତ ହେବ। କାମୁକ ହୋଇପାରନ୍ତି। ଦୈହିକ ଏବଂ ମାନସିକ ସୁସ୍ଥତା ଅକ୍ଷୁଣ୍ଣ ରହିବାରୁ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ ହେବେ। ସମ୍ପର୍କୀୟଙ୍କ ପରାମର୍ଶରେ ନୂତନ କାମର ପରିକଳ୍ପନା କରିପାରନ୍ତି। ପରିବାରର ବ୍ୟୟ ଅଟକଳ କରିବେ ଏବଂ ବାଣିଜ୍ୟରେ ଉଚ୍ଚ ଫଳପ୍ରାପ୍ତି ହେବେ। ବିବାଦୀୟ ଘଟଣାରେ ନୀରବତା ଶ୍ରେୟ ଅଟେ, ଅନ୍ୟଥା ସମସ୍ୟା ଭିତରକୁ ଯାଇପାରନ୍ତି। ସିଂହ ରାଶି, ପଡ଼ୋଶୀଙ୍କ ସହାୟତାରେ ପାରିବାରିକ ସମସ୍ୟା ସମାଧାନ କରିପାରନ୍ତି। ଆମଦାନୀ, ଲୌହ, ତୈଳ ବ୍ୟବସାୟ, ଶିଳ୍ପ ଏଜେନ୍ସିରୁ ଖୁସି ରହିବେ। ଆପଣଙ୍କ ସେବା ଲାଭ କରି ସହଯାତ୍ରୀଟି କୃତିକୃତ୍ୟ ହୋଇଯିବ। ଉଚ୍ଚ ଶିକ୍ଷା କର୍ମାରମ୍ଭରେ ସଫଳତା ପାଇବେ, କିନ୍ତୁ ବନ୍ଧୁଙ୍କ ବିବାଦରେ ମଧ୍ୟସ୍ଥତା କଲେ ପସ୍ତାଇବେ। ମହାବ୍ୟୟୀ ଭାବେ ବିଦିତ ହୋଇପାରନ୍ତି। ଧନ ଆୟ ଓ ଧନ ବ୍ୟୟ ସମାନ୍ତରାଳ ଗତିରେ ଚାଲିବ। ଦୁଃଖୀ, ରଙ୍କି, ଅସହାୟ ଓ ପୀଡ଼ିତମାନଙ୍କ କଲ୍ୟାଣାର୍ଥେ ଧନ ବ୍ୟୟ କରି ପ୍ରଶଂସାର ପାତ୍ର ହେବେ। ନିଜ କାମ ପଛକୁ ପକାଇ ଅନ୍ୟମାନଙ୍କ କାମକୁ ପ୍ରାଧାନ୍ୟ ଦେବାରୁ ସମାଲୋଚିତ ହେବେ। ଅଧିକାଂଶ ସମୟ ଆପଣଙ୍କ ଅନୁପସ୍ଥିତି ଜନିତ ବନ୍ଧୁମାନେ ଅଭିଯୋଗ କରିପାରନ୍ତି। ବନ୍ଧୁ ରାଗ ସୁଝାଇବାକୁ ଯାଇ ଠିକଣା ସମୟରେ ପ୍ରତିଶୋଧ ନେଇପାରନ୍ତି। ପଛ କଥା ନ ଭାବି ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି, କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା ଯୋଗୁଁ ବିଚଳିତ ବୋଧ କରିବେ। ବନ୍ଧୁ ନିଜର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଠିକ୍ ସମୟରେ ଆସିପାରିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ, କିନ୍ତୁ ଆର୍ଥିକ ଦିଗଟି ପୂର୍ବ ପରି ରହିବ। ପରିସ୍ଥିତି ଓ ପରିବେଶ ସହ ଖାପ ଖୁଆଇ ନ ଚଳିବା ଯୋଗୁଁ ମୂଲ୍ୟହୀନ କଥାରେ ଝଗଡ଼ାରେ ଲିପ୍ତ ରହିପାରନ୍ତି। ବହୁଭାଷୀୟ ଅବଲମ୍ବନ କରି ଧନ ଆହରଣ କରିବେ। ବିନୟ ଭାବ ସମ୍ପନ୍ନ ହେବେ। ଶାସ୍ତ୍ରାଦି ପଠନ ଓ ତାର ସାର ମର୍ମକୁ କାର୍ଯ୍ୟରେ ବିନିଯୋଗ କରି ସନ୍ତୁଷ୍ଟ ହେବେ। ଉଚ୍ଚ ସମ୍ମାନ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଦୁର୍ଭାବନା ବଢ଼ି ଚାଲିବ। ଏହା ସଙ୍ଗକୁ ଆତ୍ମୀୟମାନଙ୍କ କଟା ଘାରେ ଚୂନ ଛିଟା ଦେଲା ଭଳି କଥା ମନକୁ ବେଶୀ ବାଧିବ। ବାରମ୍ବାର ବିଫଳତା କାରଣରୁ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଆବଶ୍ୟକତା ପୂରଣ କରିବାକୁ ଯାଇ ମୋଟା ଅଙ୍କର ଅର୍ଥ ଧାର କରଜ କରିବାକୁ ପଡ଼ିପାରେ। ତୁଳା ରାଶି, କୌଣସି କଥାରେ ଅଭାବ ନଥିଲେ ମଧ୍ୟ ପାରିବାରିକ ବିଶୃଙ୍ଖଳା ଯୋଗୁଁ ମାନସିକ ସ୍ଥିତି ବିଗିଡ଼ିଯିବ। ପାରସ୍ପରିକ ମତଭେଦ କାରଣରୁ କର୍ମ କ୍ଷେତ୍ରରେ କେତେକ ବ୍ୟତିକ୍ରମକୁ ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଙ୍କ ସମ୍ବନ୍ଧରେ କୌଣସି ବିବାଦୀୟ କିମ୍ବା ଦୁଃଖଦ ଖବର ପାଇ ବିସ୍ମୟ ପ୍ରକାଶ କରିପାରନ୍ତି। ଜଣେ ଧର୍ମାତ୍ମା ବ୍ୟକ୍ତି ଭାବେ କାର୍ଯ୍ୟକଳାପରେ ନିଜର ପରିଚୟ ସୃଷ୍ଟି କରିବେ। ଲେଖନୀ ଚାଳନା ଓ ବାଣିଜ୍ୟ କାରବାରରୁ ଧନ ପ୍ରାପ୍ତିର ସୂଚନା ମିଳୁଛି। ସୁଜନ ବ୍ୟକ୍ତି ଭାବେ ଜନସାଧାରଣଙ୍କ ଆଦର ମିଳିବ। ଆଜିର ଯାତ୍ରା ସ୍ଥଗିତ କାମ ପାଇବାକୁ ଥିବା ଅର୍ଥ ଯଥା ସମୟରେ ପାଇ ମନ ଖୁସି ହେବ। ନିଜ ଲୋକଙ୍କ ବିଶ୍ୱାସଘାତକତାରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁମାନଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେବେ। ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ କାର୍ଯ୍ୟ ହାସଲ କରିବାକୁ ପଛାଇବେ ନାହିଁ। ଇଚ୍ଛା ରାଶି, ପରିସ୍ଥିତି ଓ ପରିବେଶକୁ ଲକ୍ଷ୍ୟ ରଖି କାମ ନ କଲେ ପରିସ୍ଥିତି ବିଗିଡ଼ି ଯିବାର ଆଶଙ୍କା ରହିଛି। କୌଣସି ସଭା ସମିତି କିମ୍ବା ଗଠନମୂଳକ କାର୍ଯ୍ୟରେ ଯୋଗ ଦେଲେ ସମ୍ମାନିତ ହେବାର ସୌଭାଗ୍ୟ ଲାଭ କରିବେ। ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇ ଗୁରୁତ୍ୱପୂର୍ଣ୍ଣ କାମକୁ ପାଶୋରି ଦେଇପାରନ୍ତି। ପୋଷଣ କର୍ମରେ ନିଜକୁ ନିୟୋଜିତ କରି ପ୍ରଶଂସାର ପାତ୍ର ହେବେ। ପୀଡ଼ାରୁ ମୁକ୍ତି କରିବାକୁ ଲୋକମାନଙ୍କ ସହାୟତା କରି ଧନ୍ୟ ହେବେ। ଭାବ ଭକ୍ତିରେ ଈଶ୍ୱରଙ୍କ ଆଶ୍ରିତ ହେବେ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ଆଜି ଦିନସାରା ଦୃଢ଼ ମନୋବଳ ନେଇ କାମ କରିବେ। ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବାରେ ସମର୍ଥ ହେବେ। ଆତ୍ମୀୟମାନେ ଦୂରେଇ ଯିବା ସମସ୍ୟା ସୃଷ୍ଟି କରିବ। ବ୍ୟବସାୟ ଓ ପରିବହନରେ ସାଧାରଣ ପରିଶ୍ରମରେ ବେଶୀ ସଫଳତା ପାଇବେ। ସ୍ଥଗିତ କାମ ପାଇଁ କର୍ମ କ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କୁ କୈଫତ ଦେବାକୁ ପଡ଼ିପାରେ। ଧନୁରାଶି, ପାରସ୍ପରିକ ଆପୋଷ ମିଳାମିଶାରୁ ବିବାଦର ସମାଧାନର ସୂତ୍ର ବାହାରିପାରେ। ଆଶା ପୂରଣ ହେବାରେ ଜଣେ ବନ୍ଧୁ ସାହାଯ୍ୟ କରିବେ, କିନ୍ତୁ ଅଫିସିଆଲି ଅବହେଳିତ କାର୍ଯ୍ୟ ସକାଶେ କୈଫତ ତଲବର ଆଶଙ୍କା ରହିଛି। ଲୋଭନୀୟ ପ୍ରତିଶ୍ରୁତି ଦେଇ କାମ ହାସଲ ସକାଶେ ବନ୍ଧୁଙ୍କ ମନରେ ବିଶ୍ୱାସକୁ ଦୃଢ଼ୀଭୂତ କରିପାରନ୍ତି। କଷ୍ଟ ସହିଷ୍ଣୁ ହେବେ। ନିନ୍ଦା ଅପମାନ ପ୍ରତି ଧ୍ୟାନ ନ ଦେଇ ବିବେକାନୁମୋଦିତ କର୍ମରେ ବାଧାବିଘ୍ନ ସତ୍ତ୍ୱେ ଅଗ୍ରସର ହେବେ। ଅସୁସ୍ଥତା ସତ୍ତ୍ୱେ ଶ୍ରମଦାନରୁ ବିରତ ହେବେ। ଆକସ୍ମିକ ଦୂରଯାତ୍ରା ପ୍ରସ୍ତୁତି କରି ଶେଷରେ ସ୍ଥଗିତ ରଖିବାକୁ ବାଧ୍ୟ ହେବେ। ପରିବାରରୁ ଅପ୍ରୀତିକର ଖବର ପାଇ ସକାଳୁ ମନଟା ବିଗିଡ଼ି ଯାଇପାରେ। ବନ୍ଧୁମାନଙ୍କ ମାଧ୍ୟମରେ ନୂତନ ବସ୍ତ୍ରଭୂଷଣ କିମ୍ବା ମୂଲ୍ୟବାନ ଦ୍ରବ୍ୟ ଲାଭର ସୂଚନା ରହିଛି। ବ୍ୟବସାୟ ପରିବହନ ଧୀମା ଗତିରେ ଚାଲିବା କାରଣରୁ କ୍ଷୋଭ ପ୍ରକାଶ କରିପାରନ୍ତି। ମକର ରାଶି, ପାରିବାରିକ ସମସ୍ୟାରେ ମନଟା ଦୋହଲ୍ୟମାନ ଅବସ୍ଥାରେ ରହିବା ଫଳରେ ପ୍ରତ୍ୟେକ କାର୍ଯ୍ୟ ସାଧନରେ ବ୍ୟତିକ୍ରମ ସୃଷ୍ଟି ହେବ। ଅଫିସରେ ମଧ୍ୟ ବିବାଦ ବୃଦ୍ଧି ପାଇବାରୁ କୌଣସି ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଏଣେ ନିଜର ଲୋକମାନଙ୍କ ବେଖାତିର ମନୋଭାବ ଓ ମନ ଇଚ୍ଛା କାମ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ପତ୍ନୀ ନିର୍ଭୀକ ହୋଇପାରନ୍ତି। ଗୃହର ପୁରୁଷଙ୍କ ଉପରେ ନିର୍ଭରଶୀଳ ନ ହୋଇ ଦୁଃସାହସିକ ପଦକ୍ଷେପ ନେଇ ଅସାଧ୍ୟ ସାଧନରେ ବ୍ରତୀ ହୋଇପାରନ୍ତି। ସଂଗ୍ରାମୀ ମନୋବୃତ୍ତିରେ ସ୍ୱାମୀଙ୍କ ସହାୟିକା ହେବେ। ବନ୍ଧୁଙ୍କ ସହ ବିତର୍କ କିମ୍ବା ଟଙ୍କା ପଇସାକୁ କେନ୍ଦ୍ର କରି ଆକସ୍ମିକ କଳହ ଲାଗିପାରେ। ପାରିବାରିକ ଜୀବନରେ ସହନଶୀଳତା ଗୁଣର ଅଭାବ ଅଶାନ୍ତିର କାରଣ ହେବାର ସୂଚନା ରହିଛି। ଖଳ ଲୋକଙ୍କ ଦ୍ୱାରା କୌଣସି ଗୁଜବ ମାନସିକ ସ୍ଥିତିକୁ ଦୋହଲାଇ ଦେବ। ଅବଶ୍ୟ କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ଅକ୍ଷୁଣ୍ଣ ରହିବ। କୁମ୍ଭ ରାଶି, ଆଜିର ଆଲୋଚନା ସମୟରେ ବନ୍ଧୁ ସାଧାରଣ କଥାରେ ବିଗିଡ଼ି ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଭାବପ୍ରବଣତା ଯୋଗୁଁ ମନୋବଳ ହ୍ରାସ ପାଇପାରେ। ବ୍ୟବସାୟରେ ସଫଳତା ହାସଲ କଲେ ବିଶେଷ ହଇରାଣ ହରକତ ହେବାକୁ ପଡ଼ିପାରେ। ଯାନବାହନ, ଲୋକ ସମ୍ପର୍କ, ସଭା ସମିତି ଓ ପାରିବାରିକ ସମସ୍ୟା ନେଇ ଚିନ୍ତା କରିପାରନ୍ତି। ଧନ ହେତୁ ଶତ୍ରୁତା ଅର୍ଜନ କରିପାରନ୍ତି। ଜଳାଶୟ ଆଦି ଓ ଭୂମି ହେତୁ ଶତ୍ରୁର ସମ୍ମୁଖୀନ ହେବାକୁ ପଡ଼ିବ। ଅବଶେଷରେ ଯଦିଓ ଶତ୍ରୁ ହନ୍ତା ଯୋଗ ରହିଛି, ମାତ୍ର ବିଳମ୍ବରେ ନୀତିଚ୍ୟୁତ ନହେଲେ ବିଭୂତି ପ୍ରାପ୍ତ ହେବେ। ଦୂରାଗତ ବନ୍ଧୁମାନଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇବେ। ଦୀର୍ଘ ପଥ ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ଘରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଆତ୍ମୀୟମାନେ ସ୍ୱଜନଙ୍କ ପରିବର୍ତ୍ତିତ ଆଚରଣ ଆପଣଙ୍କୁ ସ୍ତମ୍ଭୀଭୂତ କରିଦେଇପାରେ। ମୀନରାଶି, କର୍ମକ୍ଷେତ୍ରରେ ହାତକୁ ନେଉଥିବା କାମଟିକୁ ଶେଷ କରିବା ସକାଶେ ବହୁତ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଶିଳ୍ପ, ବ୍ୟବସାୟ, ପରିବହନ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହେବ। ପଛ କଥା ନ ଭାବି ପରିସ୍ଥିତିକୁ ସାମ୍ନା କଲେ ଉପକୃତ ହେବେ। କର୍ମକ୍ଷେତ୍ରରେ ସଂଯମତା ଅବଲମ୍ବନ ନ କଲେ ମିତ୍ରମାନେ ମଧ୍ୟ ଶତ୍ରୁ ପାଲଟି ଯାଇପାରନ୍ତି। ଈଶ୍ୱର ଭକ୍ତିରେ ଶକ୍ତି ସମ୍ପନ୍ନ ହେବେ। ଧର୍ମ ଚିନ୍ତାମଣି ହୋଇପାରନ୍ତି। ଲୋଭାସକ୍ତ ସୁସ୍ୱାଦ ଭୋଜନ ଅଗ୍ନିମାନ୍ଦ୍ୟର କାରଣ ହୋଇପାରେ। ଭକ୍ତିଭାବରେ ଅନୁଗୃହୀତ ହୋଇପାରନ୍ତି। ବିଜୟ ଆଶା ଫଳବତୀ ହେବ। ଆଜି ଆପଣଙ୍କ ମନ ଭିତରେ ଯାହା ଥାଉ ନା କାହିଁକି ଉପରେ ମନରେ ହସିଲେ କଥା କହିବେ। ଦିନଟି ସାମଗ୍ରିକ ଦୃଷ୍ଟିକୋଣରୁ ବହୁତ ଭଲ ରହିବା ସାଙ୍ଗକୁ ଯାହା ଓ ଯେମିତି ଚାହୁଁଛନ୍ତି ତାହା ଅବଶ୍ୟ ହୋଇପାରିବେ। ଆକସ୍ମିକ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟିରୁ ମନ ଖୁସି ରହିପାରେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି।